ଭଦ୍ରକ ସହରାଞ୍ଚଳସ୍ଥିତ ଭାଗବତ ମଣ୍ଡପ ପରିସରରେ ବିଜେପି ପକ୍ଷରୁ ନାଗରିକତା ସଂଶୋଧନ ଅଧିନିୟମ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସିଏଏ ଓ ଏନ୍ଆର୍ସି ସମ୍ପର୍କରେ ସାଧାରଣ ଲୋକଙ୍କୁ ବୁଝାଇବାକୁ ବିଜେପି ଆରମ୍ଭ କରିଛି ଜନସମ୍ପର୍କ ଅଭିଯାନ। ଏହି ଅଭିଯାନ ଏକ ମାସ ଧରି ଚାଲିବ ବୋଲି ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ କାର୍ଯ୍ୟପନ୍ଥା ସମ୍ପର୍କରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଅବଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଦୀପକ ଗୋଛାତ, ରାଜ୍ୟ ସଂଯୋଜକ ପବିତ୍ର ମୋହନ ଦାସ, ଡକ୍ଟର କୃଷ୍ଣଚନ୍ଦ୍ର ମହାକଣ୍ଠଙ୍କ ସମେତ ବିରୋଧୀ ଦଳ ଉପନେତା ବିଧାୟକ ବିଷ୍ଣୁ ସେଠୀ, ଅଭିମନ୍ୟୁ ସେଠୀ, ପ୍ରଦୀପ ନାୟକ, ମାଧବାନନ୍ଦ ମଲ୍ଲିକ, ହେମନ୍ତ ପାଢ଼ୀ ଓ ଅନୁପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କଂଗ୍ରେସ ଦଳକୁ ଏକ ଦୋକାନ ସମ୍ବର୍ଦ୍ଧିତ କରିବା ସହିତ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଥିବା କଂଗ୍ରେସ ଦଳକୁ ଜନସମ୍ପର୍କ ଅଭିଯାନ ଜରିଆରେ ମୂଳପୋଛ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଜଣେ ସହସଂଯୋଗ ରହିବେ, ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ହେବ, ପ୍ରତ୍ୟେକ ପଞ୍ଚାୟତ ବୁଥ୍ ସ୍ତର ପର୍ଯ୍ୟନ୍ତ ଏହି ବାର୍ତ୍ତାକୁ ନେଇକି ଆମେ ପହଞ୍ଚେଇବୁ। ସେଥିପାଇଁ ପ୍ରତ୍ୟେକ ବିଧାନସଭାରେ ପ୍ରାୟ ଅନ୍ୟୁନ୍ୟ 50 ଜଣ ସକ୍ରିୟ କର୍ମୀ କାର୍ଯ୍ୟରେ ନିଯୁକ୍ତ ହେବେ ଏବଂ 20,000 ପରିବାରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଭେଟି ଜଣାଇବେ ଯେ ପ୍ରକୃତରେ ସିଏଏ କ'ଣ, ଏନ୍ଆର୍ସି କ'ଣ, ଏନ୍ପିଆର୍ କ'ଣ, ଏସବୁ ବିଷୟରେ ଲୋକଙ୍କୁ ଯେଉଁ ଗୁମରାହ କରାହେଉଛି, ବିଭ୍ରାନ୍ତ କରାଯାଉଛି। ଯେଉଁମାନେ ରାଲିକୁ ବି ଆସିଛନ୍ତି, କୋଲକାତାରେ ହଉ, ଦିଲ୍ଲୀରେ ହଉ, ମୁମ୍ବାଇରେ ହଉ, ତାଙ୍କୁ ଯେତେବେଳେ ସାମ୍ବାଦିକ ପଚାରୁଛନ୍ତି କ'ଣ ପାଇଁ ଆସିଛ, ନା ଆମ ନାଁ କାଢ଼ିଦେବେ, ଇଏ ଏକ ବିଭ୍ରାନ୍ତିକର ବାତାବରଣ ତିଆରି କରାଯାଇଛି। ଲୋକଙ୍କୁ ଗୋଟେ ଫିଅର୍ ସାଇକୋସିସ୍, ଗୋଟେ ମାନସିକ ସ୍ତରରେ ଭୟ ଭ୍ରାନ୍ତି ତିଆରି କରାହେଉଛି, ତାକୁ ଦୂରୀକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି ପଦକ୍ଷେପ ନେବ, ଲୋକଙ୍କ ପାଖକୁ ଯିବ, ଜିଲ୍ଲାରେ ସମାବେଶ ହେବ, ବିଧାନସଭାରେ ହେବ, ମଣ୍ଡଳ ସ୍ତରରେ ହେବ, ଏବଂ ଲୋକେ ଯିଏ ବୁଝିନାହାନ୍ତି ଯେମିତିରେ ଟଙ୍କାକିଆ ଚାଳ ସବୁ ନବୀନ ପଟ୍ଟନାୟକ ଦେଉଛି, ଏ କଥା ଭାବୁଥିଲେ। ଆମେ ଯେଉଁଦିନ କହିବା ଆରମ୍ଭ କଲୁ ଯେ ଟଙ୍କାକିଆ ଚାଉଳର ଭୂମିକା କ'ଣ, ଆମେ କେତେ ଟଙ୍କା ଦେଉଛୁ, କେନ୍ଦ୍ର ସରକାର, ରାଜ୍ୟ ସରକାର କେତେ ଟଙ୍କା, ଆଉ ବେନିଫିସିଆରି ଟଙ୍କାଟା ଦେଉଛି, ଲୋକେ ବୁଝିଗଲେ, ସେଇଭଳିଆ ଏ କଥାକୁ ବୁଝେଇବୁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।